ଆଜ୍ଞା, ଜଣେ ବାପା ତା ପୁଅକୁ ଧରିକି ଯାଏ ମନ୍ଦିର ଠାକୁରକୁ ଦର୍ଶନ କରିବା ପାଇଁ। ଆଉ ମନ୍ଦିର ଭିତରୁ ପ୍ରବେଶ କରୁ କରୁ ଦେଖିବ ମନ୍ଦିର ସାମ୍ନାରେ ସିଂହର ସବୁ ମୂର୍ତ୍ତି ହେଇଥାଏ, ବଡ ବଡ ମୂର୍ତ୍ତି ହେଇଥାଏ। ତ ଛୁଆଟା ଦେଖିକି ଡରିଗଲା। ବାପାକୁ କହିଲା, "ବାବା, ବାବା, ଆମେ ଚାଲ ପଳେଇବା, ସିଂହ ଅଛି ରାସ୍ତାରେ, ଆମକୁ ଖାଇଯିବ।" ତ ବାବା ଛୁଆକୁ ବୁଝେଇଲେ କି ବାବା, ଦେଖ, ଇଏ ହଉଛି ମୂର୍ତ୍ତି, ଇଏ ଖାଇପାରିବନି, ଚାଲ। ତ ମନ୍ଦିର ଭିତରକୁ ଗଲେ ଆଉ ମନ୍ଦିର ଭିତରେ ଦର୍ଶନ କରୁଥାନ୍ତି, ପୁଣି ପୁଅ ପ୍ରଶ୍ନ ପଚାରିଲା ବାବାକୁ କି ବାବା, ଯଦି ସିଂହ ମୂର୍ତ୍ତି ଆମକୁ ଖାଇପାରିବନି, ତାହେଲେ ଠାକୁରଙ୍କର ଏ ମୂର୍ତ୍ତି ଆମକୁ କଣ ଆଶୀର୍ବାଦ ଦେବେ? ପୁଅର ଏ ପ୍ରଶ୍ନଟା ବାବାଙ୍କ ଛାତିକୁ ବାଜିଲା। ଉତ୍ତର କିଛି ଦେଇପାରିଲେନି। ପୁଅ ପଚାରୁଛି, କିନ୍ତୁ ଉତ୍ତର ଦେଇପାରିଲେନି। ଛୋଟିଆ ଛୁଆଟା ପଚାରୁଛି। ମନ୍ଦିର ଦର୍ଶନ ସାରି ଘରକୁ ଆସିଲେ। ଆସିଲା ପରେ କିନ୍ତୁ ସେ ପ୍ରଶ୍ନଟା ପୁଅର ନା ବାବାଙ୍କ ମୁଣ୍ଡକୁ ସବୁ